ବର୍ତ୍ତମାନ ଆମ ପାଖରେ କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ ଅଛନ୍ତି ସାର୍ ପ୍ରଥମେ ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ସାର୍ ସର୍ଟକଟ୍ରେ ଅଳ୍ପ ଅଳ୍ପ କଥାରେ ସାର୍ ପଚାରିବାକୁ ଚାହିଁବି ଲଗାତାର ସାରା ରାଜ୍ୟ ବର୍ତ୍ତମାନ ମମିତା ମେହର ଘଟଣାକୁ ନେଇକି ଜଳୁଛି ତ ଅନ୍ୟ ପକ୍ଷରେ ରାଜ୍ୟ ସରକାର ନିଜ ଦଳୀୟ ନେତାଙ୍କୁ ସଂଗଠନ ବଢ଼େଇବାରେ ଲାଗିଛି ଦଳୀୟ ନେତାଙ୍କର ସଂଖ୍ୟା ବଢ଼େଇବାରେ ଲାଗିଛନ୍ତି ଏବଂ ଆଗକୁ କ୍ୟାପ୍ଟେନ୍ଙ୍କୁ କ୍ଲିନ୍ ଚିଟ୍ ଦେବାର ମଧ୍ୟ ବ୍ୟବସ୍ଥାରେ ଲାଗିଛନ୍ତି ତ ଏଇଟା ସାର୍ କେତେ ଦୂର ରାଜ୍ୟ ସରକାରଙ୍କ ଯୁକ୍ତିଯୁକ୍ତ ସାଧାରଣ ଜନତାଙ୍କୁ କାହିଁକି ନ୍ୟାୟ ମିଳୁଛି ଦେଖନ୍ତୁ ରାଜ୍ୟ ସରକାର ଅର୍ଥାତ୍ ବିଜେଡ଼ି ସରକାର ଏଠି ବହୁତ ଚାଲାକ ଅଛି ଆପଣ ଅତୀତରେ ବି ଦେଖିବେ ଯେତେବେଳେ ଗୋଟେ ବଡ଼ ଇସ୍ୟୁ ଆସିଯିବ ସେ ଆଟେନସନ୍ ଡାଇଭର୍ଟ କରିବା ପାଇଁ କ'ଣ ନା କ'ଣ ଗୋଟେ ସେ ଯାତ୍ରା ସବୁ କରନ୍ତି ଆପଣ ଏଠି ଯେଉଁ ଯେତେବେଳେ ଡାଲି ଦୁର୍ନୀତି ହୋଇଥିଲା ଆପଣ ଦେଖିବେ ଏଇ ଅଞ୍ଚଳରେ ଏଇ ମାଲକାନଗିରି ଜିଲ୍ଲାର କଲେକ୍ଟରଙ୍କୁ ଅପହରଣ କରି ନେଇଗଲେ ଇଏ ଗଲେ ତେଣୁ ବିଭିନ୍ନ ସମୟରେ ଇଏ ସରକାର ଇଏ ସବୁବେଳେ ଗୋଟେ ଜନତାଙ୍କର ଆଟେନସନ୍ ତାକୁ ଡାଇଭର୍ଟ କରିବା ପାଇଁ ଏଇ ପ୍ରକାର ଗୋଟେ ଯାତ୍ରା ଚଲାନ୍ତି ଆଜି ବି ଯେତେବେଳେ ଯେଉଁ ନମିତା ମେହର ବିଷୟଟା ଖୁବ୍ ଜୋର ଧରିଛି ଏବଂ ସେଇଟା କାଳେ ଧରା ପଡ଼ିଯିବେ ଏଇଟା ଟିକେ ସେପଟେ ହେଇଯିବନି ଲୋକଙ୍କର ତେଣୁ ଏହି ପ୍ରକାର ବିଭିନ୍ନ ପ୍ରକାର ଯାତ୍ରା କରୁଛନ୍ତି ଯେମିତି ଏଇ ପେଟ୍ରୋଲ ଡିଜେଲ ଦର ହରତାଳ କରି ପକେଇବେ ତେଣୁ ଲୋକଙ୍କ ଆଟେନସନ୍କୁ ଡାଇଭର୍ଟ କରିବା ପାଇଁ ଇଏ ଗୋଟେ ଇଏ ଆଉ ଅଲଗା କିଛି ସାର୍ ଗୋଟେ ପଟେ ଦଳୀୟ ନେତାମାନେ ଡିମ୍ଡିମା ପିଟୁଛନ୍ତି କି ରାଜ୍ୟ ସରକାର 20 ବର୍ଷ ହେଲା ବିକାଶ କରୁଛନ୍ତି ମାଆକୁ ସମ୍ମାନ ନାରୀକୁ ସମ୍ମାନ ଦିଆଯିବା କଥା କୁହାହେଉଛି କିନ୍ତୁ କୁନ୍ଦିଲିଠୁ ଆରମ୍ଭ କରିକି ପରୀ ପିହୁ ଆଉ ବର୍ତ୍ତମାନ ମମିତା କାହାକୁ ବି ନ୍ୟାୟ ମିଳିଲା ନାହିଁ ତ ଏଇଟା ରାଜ୍ୟ ସରକାରଙ୍କର ଆଉ ଦଳୀୟ ନେତାଙ୍କ କଥାଟାକୁ କେତେ ଦୂର ଶୁଆଉଛି ଶୁଣନ୍ତୁ ଆଜ୍ଞା ଇଏ ତ ବିକାଶ ନୁହେଁ ଏଇଟା ବିନାଶ ଆଉ ସମ୍ମାନ ନୁହେଁ ଏଇଟା ଅସମ୍ମାନ ଏଇଟା ସମସ୍ତେ ସବୁ ଜାଣୁଛନ୍ତି ଦେଖୁଛନ୍ତି କିନ୍ତୁ କ'ଣ କହ ବେହା ଅଲଜ୍ଜା ଭଳିଆ ସେମାନେ କହି ଚାଲିଛନ୍ତି ଯେମିତି କହୁଛନ୍ତି ଆଦିବାସୀମାନଙ୍କ ପାଇଁ ଆମେ କାନ୍ଦୁଛୁ ଇଏ କରୁଛୁ ଆରେ ଆଜି ଯେତେ ବି ଆପଣଙ୍କ ଆଦିବାସୀ ଅଞ୍ଚଳ ରାସ୍ତାଘାଟର ସୁବିଧା ନାହିଁ ଆପଣ ଖଟିଆରେ ଲୋକକୁ ବୁହାଇ ଚାଲିଛି ଆପଣଙ୍କର ଆଲୁଅ ନାହିଁ ଆପଣଙ୍କର ଏଠି ଡକ୍ଟର ନାହାନ୍ତି ଯେଉଁଥିରେ କି ସେମାନେ ସବୁଆଡ଼େ ଆପଣ ଦେଖିବେ ଡାକ୍ତରଙ୍କର ମାନେ ସର୍ଟେଜ୍ ଅଛି ସାରା ଓଡ଼ିଶାରେ ଏବଂ ସେହି ପ୍ରକାର ଡାକ୍ତରଖାନାରେ ତା'ର ବ୍ୟବସ୍ଥା ନାହିଁ ସେହି ସମୟରେ ଏମାନେ ଦେଖୁନାହିଁ ମିଛ ଫଲ୍ସ ଏ ଯେଉଁ ଗୋଟେ କାର୍ଡ଼ ସବୁ ବାଣ୍ଟିବାର ଲାଗି ପଡ଼ିଛନ୍ତି ମାଷ୍ଟରମାନଙ୍କୁ କାମରେ ଲାଗିଛନ୍ତି ଅଙ୍ଗନବାଡ଼ି ବାଲୁ ତେଣୁ ଇଏ ସରକାର ହେଉଛି ମିଛୁଆ ସରକାର ଡାଉଟର ସରକାର ଗଜପତି ଅଞ୍ଚଳରେ ଆନ୍ଧ୍ରର ଜଣେ ମନ୍ତ୍ରୀ ଆସୁଛନ୍ତି ନିଜ ଅଞ୍ଚଳ ଭିତରକୁ ଓଡ଼ିଶା ସୀମାରେ ପଶୁଛନ୍ତି ଆଉ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଭାଙ୍ଗିଦେବାର ଧମକ ଦେଉଛନ୍ତି କିନ୍ତୁ ଜିଲ୍ଲା ପ୍ରଶାସନ କଥା ହୁଅନ୍ତୁ କି ପୋଲିସ ପ୍ରଶାସନ କଥା କହିବା ସେଠି କାହିଁକି ସେହି ପ୍ରଶାସନ ଅଧିକାରୀମାନେ ପଦକ୍ଷେପ ନେଲେନି କ'ଣ ପାଇଁ ଚୁପ୍ ରହିଲେ ସାର୍ କ'ଣ ଶୁଣନ୍ତୁ ଏଠି ଆପଣ ସରକାରଟା କେମିତି ଚାଲିଛି ଆପଣ ବୁଝିପାରୁନାହାନ୍ତି ଏଠି ସମସ୍ତେ ପଙ୍ଗୁ ହେଇକିରି ଅଛନ୍ତି ସେ ଗୋଟେ ତାମିଲ ତ ଏଠି ସରକାର ଚଲେଇଛି ଆପଣ ଏଠି କାହାକୁ କ'ଣ କହିବେ ଏଠି ନା ଆଏସ୍ ଅଛନ୍ତି ନା ଆଏସ୍ ଅଛନ୍ତି ନା ଆଉ କିଏ କ'ଣ ସରକାର ଏଠି ଅଛି ସରକାର ଗୋଟେ ତା ଇଚ୍ଛା ଅନୁସାରେ ଚଲେଇଛି ତେଣୁ ଏମାନେ ତ କିଛି କହିପାରିବେନି ଇଏ ୱିଦାଉଟ୍ ପରମିସନରେ ସିଏ କିଛି ଏଠି ପାର୍ଟି ଫିଟେଇ ପାରିବେ କି ତେଣୁ ଯେହେତୁ ସେ ପରମିସନଟା ନାହିଁ ସେ ପାର୍ଟି ଫିଟେଇ ପାରୁନାହାନ୍ତି ଆଉ ସାର୍ ଗୋଟେ ପଟେ ସରକାରଙ୍କ ନିୟମ ଥିଲା କି ସୀମାବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି ସେଠି ଅଣ ଓଡ଼ିଆ ଅଫିସରଙ୍କୁ ନିଯୁକ୍ତି ଦିଆଯିବନି କିନ୍ତୁ ଆଜି ବି ଓଡ଼ିଶାର ଅନେକ ସୀମାବର୍ତ୍ତୀ ଅଞ୍ଚଳ ରହିଛି ଯେଉଁଠି ଅଣ ଓଡ଼ିଆ ଅଫିସରମାନେ ଅଛନ୍ତି ଆଉ ବିନା ଅଭିଜ୍ଞରେ ରହିଛନ୍ତି ଦେଖନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଗୋଟେ ଲାଇନ୍ରେ ଯେଉଁ କହିଲି ଯେ ଗୋଟେ ଅଣ ଓଡ଼ିଆ ଅଫିସର ଯଦି ଓଡ଼ିଶାରେ ଯଦି ଶାସନ ପୁରା କରୁଛି ଆମେ କହୁଛେ ସିନା ଏଠି ବିଜୁ ଜନତା ଦଳ ସରକାର ଅଛି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି କିନ୍ତୁ ସୁପର ଚିଫ୍ ମିନିଷ୍ଟର କିଏ ଏଠି ଆପଣ କହୁନାହାନ୍ତି ଯଦି ସବୁ ଥାର୍ଡ଼ ଫ୍ଲୋର୍ରୁ ଡାଇରେକ୍ସନ୍ ହେବ ସେ କଲେକ୍ଟରମାନେ ବି ରିପୋର୍ଟିଂ କରିବେ ଏସ୍ପିମାନେ ବି ରିପୋର୍ଟିଂ କରିବେ ସେ ଯାହାର ଟ୍ରାନ୍ସଫର୍ ବି ହେବ ସେ ଥାର୍ଡ଼ ଫ୍ଲୋର୍ ହେବ ସବୁ କିଛି ହେବ ତା ଅର୍ଥ ଏଠି ମୁଖିଆ କିଏ ଯେହେତୁ ଅଣଓଡ଼ିଆ ଅଫିସର ସେଠି ସେ ଅଛନ୍ତି ସବୁ କିଛି କରୁଛନ୍ତି ତେଣୁ ଏଠି ଅଣଓଡ଼ିଆ ଅଫିସରମାନେ ସବୁ କିଛି କରିବେ ବାକି ସବୁ ଚୁପଚାପ ହେଇକି ବସିଥିବେ ଆଉ ନିହାତି ଭାବରେ ବର୍ତ୍ତମାନ ଆମେ କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଥିଲେ କି କେଉଁ ପ୍ରକାର ନେଇକି କୋଟିଆ ଅଞ୍ଚଳ କଥା କହିବା କିମ୍ବା ମମିତା ମେହର କଥା କହିବା କିମ୍ବା ଯେଉଁ କିଛି ଜାଗାରେ ଦଳୀୟ ପରିବର୍ତ୍ତନ କରିକି ବିଜେଡ଼ିର ସଂଗଠନ କଥା କହିବା ନିହାତି ନା ନାହିଁ କେଉଁଠି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତତ୍ପରତା ଉପରେ ଏଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଜୟପୁର କ୍ୟାମେରା ପର୍ସନ୍ ସନ୍ତୋଷଙ୍କ ସହିତ ମନୋଜ ଦାସ ଅର୍ଗସ୍ ନ୍ୟୁଜ୍